ଦେଖିବ আবে ମୋ ଟ୍ୟାଲେଣ୍ଟ ଦେଖିବ। ଦେଖ ମୋ ଟ୍ୟାଲେଣ୍ଟ ନା କଣ କରୁଛି ମୁଁ। ତୁ ମତେ କଣ ଝୋଟିଆ ଭାବୁଛୁ? ତୁ ଭାବୁଛୁ ଗାଣ୍ଠି ଦେବି ଗୁଆ କିଅ। ଅତି ବକରା ଦେଖିବୁ ଟ୍ୟାଲେଣ୍ଟ। ଆବେ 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 ତା ବିରି କଣ ଖାଉଛୁ? ରଖବେ ବରା ଖାଇବି ଯୋଉ ବିରି ଖାଇବି ଦେଖ ହେଇ ପଛରେ ବରା ଦେବି ଦେଖ ମୋ ଟ୍ୟାଲେଣ୍ଟ। ଗୋଟା ମିନିଟ ଟିକେ ହଜମ ହଉ। ଆବେ ଦିଆ ହଉଛି କଣ ଦେଖାବେ। আবে তোর ଟ୍ୟାଲେଣ୍ଟ କାଇଁ ଦେଖା ତୁ। ରହ ଟାଇମ ହଉ। 1 2 আবে ঝাড় আবে ভা দেখ ଦେଖିଲୁ ବରା ଖାଇ ବିରି ଦେଲି ମୁଁ ପ୍ରଥମ ଯୁବକ। ତୁଇ ତୁଇ ଦେଖା ତୋ ଟ୍ୟାଲେଣ୍ଟ। আবে তুই କଣ ଆବେ ଟ୍ୟାଲେଣ୍ଟ ଆଗେ ଦେଖେ। ଦେଖା ମୁଁ ଏଇନା ଦେଖଉଛି ମୋ ଟ୍ୟାଲେଣ୍ଟ। ଆବେ ଆବେ ଖାଲି କି ଆଉଛୁ ଆବେ ଟାଇମ ହେଲାନି ତୋର କାଇଁ ମୋ ଟ୍ୟାଲେଣ୍ଟ ଦେଖ ମୋ ଟ୍ୟାଲେଣ୍ଟ ଅତି ବକରା। ଅତି ବକରା ଦେଖଉଛି। ତୁ ଗୋମାତାଙ୍କ ଜିନିଷ ତୁ ଫୋପାଡ଼ିଲୁ ଦେଖି ମୋ ଟ୍ୟାଲେଣ୍ଟ। ଆବେ ଧାନ ଆଣ ଆବେ ଧାନ ଆଣେ ରଖୁଛୁ କଣ? আবে বইଛୁ କଣ দেখ দেখ ଖାଲି ଦେଖା ତୁ ତାଳି ଦେଖା ବାହାରିବେ দুই দুই ବାହାରିନି ତିନିଟା ବାହାରିଲା ଚାରିଟା ନର୍ମାଲ ବାହାରିଗଲା ପାଞ୍ଚ ବାହାରିଲା ଅଣ୍ଡା ଦେଖ ଏଇ ଧାନ ମୁଁ ଖାଇକି ଅଣ୍ଡା ବାହା କଲି ଲୋ ତୋ ଅତି ବକରା ଆଉ। ତୁ ବଗରା ତୁ ନଡା ଖାଇକି ଦେଲୁ କ୍ଷୀର ମୋ ନା ଆବେ କ୍ଷୀର ରେଟ୍ ଅଧିକ ଟଙ୍କା। 40 ଟଙ୍କା ଅଣ୍ଡା ବା କାର୍ତ୍ତିକ ମାସରେ କମି ଯାଇଛି ନହେଲେ ଏଇ ଅଣ୍ଡା ଲୋ। ଆବେ କ୍ଷୀର ଲିଟର ନାହିଁ 50 ଟଙ୍କା ଅଣ୍ଡା ଗୋଟେ ହେଲେ 5 ଟଙ୍କା। ଏ ତ 5 ଟଙ୍କା ଆବେ 5 ଟଙ୍କା କ୍ଷୀର ଲିଟର ହେଲେ ସେଟା 50 ଟଙ୍କା। ଚାଲା ଅଧିକ ଟଙ୍କା ମୋର ବଜେଟ ମୋର ପଡିଛି। କି ବାଜାଟେ ଦେଖାଉଛି ଖାଇଲୁ।